ସର୍ଗିପାଲି ଗ୍ରାମରେ ବିଶ୍ୱକଲ୍ୟାଣ ପଞ୍ଚକୁଣ୍ଡୀୟ କଳସ ଯାତ୍ରା ଧର୍ମରକ୍ଷା ବିଶ୍ୱଶାନ୍ତି ମହାୟଜ୍ଞ ଗାଇସିଲେଟ୍ ବ୍ଲକ ସର୍ଗିପାଲି ଗ୍ରାମରେ ଅନ୍ତର୍ରାଷ୍ଟ୍ରୀୟ ହିନ୍ଦୁ ପରିଷଦ କଳସ ଯାତ୍ରା ବିଶ୍ୱକଲ୍ୟାଣ ପଞ୍ଚକୁଣ୍ଡୀୟ ଧର୍ମରକ୍ଷା ବିଶ୍ୱଶାନ୍ତି ମହାୟଜ୍ଞ ଏବଂ ଗୋପଲୀଳା ପାରାୟଣ ଗାୟିକା ମୋନାଲି ମହାପାତ୍ର କାର୍ଯ୍ୟକ୍ରମ ରହିଛି। ଏଥିରେ ଗ୍ରାମର ମନୋରଞ୍ଜନ ସାହୁ, ଫଟୁ ସାହୁ, ରସିକ ସାହୁ, ଜୟନ୍ତ ସାହୁ, ବୃନ୍ଦାବନ ସାହୁ, ସୁଶୀଲ ସାହୁ କର୍ତ୍ତବ୍ୟ ଭାର ସମ୍ଭାଳିଥିବା ବେଳେ ବିଭିନ୍ନ ଗ୍ରାମରୁ ଶହ ଶହ ଦର୍ଶକ ଏହାର ମଜା ନେଇଥିବା ସହ ଓଡ଼ିଶା ନବବର୍ଷ ବିଷୟରେ ଜାଣିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ୍ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।